ନାଇଁ ନାଇଁ ଦରମା ସମସ୍ତଙ୍କୁ ଏକା ସାଙ୍ଗରେ ମିଳୁଛି, ଦରମା ଯେ ଆଗ ପଛରେ କାହାରିକି ମିଳୁନାହିଁ, ସମସ୍ତେ ସମାନ ଟାଇମ୍ରେ ଦରମା ପାଉଛନ୍ତି। ମାନେ ଯୋଉମାନେ ବସିଛନ୍ତି ସେମାନେ ବି ଦରମା ପାଉଛନ୍ତି? ହଁ ହଁ, ସେମାନେ ମିଛରେ ବସିଛନ୍ତି ସେଠି? ହଁ, ଦରମା ସମସ୍ତେ ପାଉଛନ୍ତି, ଦରମାଟା ରେଗୁଲାରାଇଜ୍ ହେଇନି। ରେଗୁଲାରାଇଜ୍ ନ ହବାର କାରଣ ଯେହେତୁ ଆଡମିସନଟା ହେମ୍ପର କଲା, ପ୍ରପର୍ଲି ଯେତିକି ଆମର ଆଡମିସନ ହବା କଥା ହେଇପାରିଲାନି। ମତେ ଗୋଟେ କ୍ଲିୟର କଟ୍ କୁହନ୍ତୁ, ସେମାନେ ମାସକୁ ମାସ ଦରମା ପାଉଛନ୍ତି କି ସେମାନେ ମିଛ କଥା କହୁଛନ୍ତି? ନା ନା, ମାସକୁ ମାସ ନୁହଁ, ବର୍ତ୍ତମାନ ଆଜି ଗୋଟେ ଦରମା ହେଇଛି, ଇରେଗୁଲାରିଟି ହେଇକି ଦରମା ଦିଆହଉଛି। ମାନେ କେତେ କେତେ ତାରିଖରେ? ସତର ମାସ ସେମାନେ ଯୋଉ କହୁଛନ୍ତି, ଏଡେ ଏଡେ ବ୍ୟାନର ମାରୁଛନ୍ତି, ରାଜ୍ୟ ଲୋକ ଦେଖୁଛନ୍ତି, ରାଜ୍ୟ ଲୋକଙ୍କୁ ସେମାନେ, ରାଜ୍ୟବାସୀଙ୍କୁ ସେମାନେ ଭୁଆଁ ବୁଲାଉଛନ୍ତି। ଆପଣ ଠିକ କହୁଛନ୍ତି, ସେମାନେ ସବୁ ଭୁଲ କହୁଛନ୍ତି? ନା, ମୁଁ ସେ କଥା କହିନି, ମୋର କହିବା କଥା ଯେ ଦରମା ରେଗୁଲାରାଇଜ୍। ଆପଣ ଲାଷ୍ଟ ଦରମା କେବେ ପାଇଥିଲେ ଅସୀମ ବାବୁ? ଲାଷ୍ଟ ଦରମା ଆପଣ କେବେ ପାଇଥିଲେ? ଆଜି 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 ପାଇଛନ୍ତି? ଲାଷ୍ଟ ମାସରେ ବି ପାଇଥିଲେ? ତା ପୂର୍ବ ମାସରେ ପାଇଥିଲେ? ନା, ତିନି ମାସ ପୂର୍ବରୁ ହେଇଥିଲା। ତିନି ମାସ ପୂର୍ବରୁ ପାଇଥିଲେ, ଏବେ ପାଇଛନ୍ତି? ହଁ। ତିନି ମାସ ହେଲା କାହିଁ ପାଇନଥିଲେ ଆପଣ? ପାଇନଥିଲେ, ଫଣ୍ଡ ନଥିଲା। ମାନେ ଯେତିକି କେତେ ପିଲା ଆଡମିସନ କରୁଛନ୍ତି ଆପଣ, କେତେ ପିଲା ଆଡମିସନ କରୁଛନ୍ତି? ଦଳ ନୁହଁ ଆଜ୍ଞା, ଆପଣଙ୍କ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ। ମୁଁ ଦଳ ଥୋଡି ନା କହିଲି, ଆପଣ ତ ଓଲଟା ନେଇ ଯାଉଛନ୍ତି। ତାଙ୍କୁ ଭେଟିବେନି, ଆପଣଙ୍କ ସୁବିଧା ଅସୁବିଧା ଜଣେଇବେନି? ନା ନା, ଭେଟିବି ଭେଟିବି କେତେବେଳେ, ଯେତେବେଳେ ଆମର ସେଭଳିଆ କିଛି ସିଚୁଏସନ ହବ। ଓ ହୋ, ଅସୀମ ବାବୁ କିଛି ସିଚୁଏସନ ହେଇନି, କିଛି ଖରାପ ସିଚୁଏସନ ହେଇନି, ଅଲ୍ ଇଜ୍ ୱେଲ୍। ଆପଣ ତିନି ମାସ ହେଲା ଦରମା ପାଇନାହାନ୍ତି, କିନ୍ତୁ ସେଇଟା ଠିକ ଅଛି, କିଛି ଅସୁବିଧା ନାହିଁ। ତିନି ମାସ ଦରମା ପାଇଲେ ବି ଆପଣଙ୍କର କିଛି ଅସୁବିଧା ହଉନି ଅସୀମ ବାବୁ? ନା ନା, ଅସୁବିଧା ହଉନି କେମିତି, ଆପଣ କହୁଛନ୍ତି ବା। ନା ନା, ଦରମା ପାଇଲେ ସମସ୍ତଙ୍କର ଅସୁବିଧା ହବ। ଆପଣ କେବେଠୁ ଅଛନ୍ତି ଅସୀମ ବାବୁ? ଆପଣ କେବେଠୁ ଅଛନ୍ତି ବରପଦା ଇଞ୍ଜିନିୟରିଂ କଲେଜରେ? ଆପଣ କେବେଠୁ ଅଛନ୍ତି? 2015 ଗୋଟେ ବୋମା ମାଡ଼ ହେଇଥିଲା, ଆପଣ ଥିଲେ ସେତେବେଳେ? କୋଉ ପଟେ ଥିଲେ ଆପଣ, ଏପଟେ ଥିଲେ ନା ସେପଟେ ଥିଲେ? ନା ନା, ମୁଁ ସେତେବେଳେ ସେଦିନ ପ୍ରେଜେଣ୍ଟ ସେଠି କଲେଜରେ ନଥିଲି, ମୁଁ ଘରକୁ ଯିବା ବାଟରେ ଖବର ପାଇଲି ଯେ କଲେଜରେ ବୋମିଂ ହେଲାଣି ବୋଲି। କିଏ ବୋମିଂ କରିଥିଲା? କେତେ ପିଲା ଆଡମିସନ କଲେ ଜାଣିନାହାନ୍ତି, କେତେ ପିଲା ଟଙ୍କା ଆୟ ହେଇଛି ଜାଣିନାହାନ୍ତି, ଆପଣ ଖାଲି ଜାଣିଛନ୍ତି ଫଣ୍ଡ ନାହିଁ ବୋଲି। ମୁଁ ରାସ୍ତାରେ ଥିଲି, ବୋମିଂ ହେଲା। ଅସୀମ ବାବୁ, ଆପଣ ଜାଣିଛନ୍ତି ତ, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କଣ୍ଟାବାଡ଼ରେ ଗୋଟେ ଜମି କିଣା ହେଇଥିଲା, ସେଟା ବିକ୍ରି ହେଇଯାଇଛି, ଆପଣ ଏଟା ଜାଣିଛନ୍ତି? ଲୁଲୁ ସାମଲଙ୍କ ନାଁରେ ଗାଡି କିଣା ହେଇଥିଲା 14 ଗାଡି କଲେଜ ଫଣ୍ଡରୁ, ଏଇଟା ଜାଣିଛନ୍ତି ନା ନାହିଁ? ଲୁଲୁ ସାମଲଙ୍କ ନାଁରେ ଯୋଉ ଗାଡି କିଣା ହେଇଥିଲା ସେ ଲିଷ୍ଟ କଣ ସେ ଆମକୁ ଦେଇଥିଲେ କି? ଆଚ୍ଛା, କେ ମୁଁ ମୋ ପାଖରେ ଲିଷ୍ଟ ଅଛି, ଦେଲେ ଆପଣ ବିଶ୍ୱାସ କରିବେ? ଥିବ ଆପଣଙ୍କ ପାଖରେ ଥିବ, ସେଥିପାଇଁ ତ 2015 ତାଙ୍କ ଏଗେନ୍ଷ୍ଟରେ ହାଇକୋର୍ଟରେ କେସ୍ ହେଇଥିଲା। କେସ୍ ହେଲା ପରେ ରେଜଲ୍ଟ ହିୟରିଂ ହେଇକି ହାଇକୋର୍ଟ ଅର୍ଡର ବଳରେ ସେମାନେ ପୁଣି 19 ପଳେଇ ଆସିଲେ, ମ୍ୟାନେଜମେଣ୍ଟ ପୁଣି ତାଙ୍କୁ ହ୍ୟାଣ୍ଡଓଭର କଲା କୋର୍ଟ। ନା କୋର୍ଟ କଣ କହିଥିଲେ? ଆପଣ ଆପଣ ତ ଜ୍ଞାନୀ ଗୁଣୀ ଲୋକ ଭଳିଆ ଲାଗୁଛି ମତେ, ଆପଣ ହେଇଥିବେ ନିହାତି ଜ୍ଞାନୀ ଗୁଣୀ ଲୋକ। ନାଇଁ ଆଜ୍ଞା, ଏତେ ଜ୍ଞାନ ନାହିଁ, ଅଳ୍ପ କିଛି ଜ୍ଞାନ, ବେଶୀ ଜ୍ଞାନ ନାହିଁ। କୁହନ୍ତୁ ନାଇଁ ଆଜ୍ଞା, ହାଇକୋର୍ଟ ଅର୍ଡର ଦେଇଥିଲେ 7 ସୁଦ୍ଧା ଦରମା ଦେବା ପାଇଁ। ହଁ, ମୁଁ ଭୁଲ କହୁଛି କି ଆଜ୍ଞା? ନା, ଠିକ କହୁଛନ୍ତି। 7 ସୁଦ୍ଧା ଦରମା ଦେଲେ କି? 7 ଦରମା ନ ଦେବାର କାରଣଟା କଣ? ସିଏ କୋର୍ଟକୁ କମ୍ପ୍ଲେନ୍ କରୁଛନ୍ତି। ମାନେ ଆପଣ ଖୁସି ଅଛନ୍ତି, ଯାହା ହଉ ଦରମା ନ ମିଳୁ ଲୋକ? ଆଜ୍ଞା, ଖୁସି ନୁହେଁ, ଖୁସି ଦୁଃଖ ଏଇଆ, ମୁଁ ଜାଣୁଛି ମୋ ଅନୁଷ୍ଠାନରେ କୋଭିଡ ପରେ ଇନକମ ହାମ୍ପର ହେଇଛି। କେତେ ଟଙ୍କା ହାମ୍ପର ହେଇଛି? କେତେ ହାମ୍ପର ହେଇଛି? 15% ସିଟ୍ କଟିଲା ଆମର, ତାପରେ ଆମର ତ ନା। ମତେ ଗୋଟେ କଥା କହିଲେ ଅସୀମ ବାବୁ, ମୁଁ ବେଶୀ ସମୟ ନେବିନି, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ କଲେଜର ଆୟ କେତେ ଆଉ ଆପଣଙ୍କ କର୍ମଚାରୀ ମାନଙ୍କ ଦରମା କେତେ, ଦରମା ସବୁ ବିଷୟରେ କେତେ ହବ, ଏତିକି କହିଦିଅନ୍ତୁ। ଦରମା ଆମର 50 lakh ପର ମନ୍ଥ। 50 lakh ପର ମନ୍ଥ ହେଲେ ବର୍ଷକୁ ଆରାମ 6 crore ହେଲା। ଆଜ୍ଞା ଆଜ୍ଞା। ଇନକମ କେତେ? ଇନକମ ସିଟ୍ ଆମର କଟିଗଲା ପରେ ବର୍ତ୍ତମାନ ସବୁ ସିଟ୍ ବି ଫିଲ୍ଅପ୍ ହେଲା ନାହିଁ। କେତେଟା ଫିଲ୍ଅପ୍ ହେଇଛି ପିଲା ଆଡମିସନ? ଶୁଣନ୍ତୁ ଆଜ୍ଞା, କିଛି ପିଲା ଆଡମିସନ ନେଲେ ନେଇକି ସେମାନେ ଗୋଟେ ବର୍ଷ ପରେ ପୁଣି ପଳେଇ ଯାଉଛନ୍ତି, ଜାଣିନାହାନ୍ତି। ବଟ୍ ଆପଣ ପ୍ରିନ୍ସିପାଲ ଭଳିଆ, ମ୍ୟାନେଜିଂ କମିଟି ଚେୟାରମ୍ୟାନ ଭଳିଆ ସବୁ କଥା କହିଦେଉଛନ୍ତି, ଇଆଡ଼େ କହୁଛନ୍ତି କିଛି ଜାଣିନି ବୋଲି।